ରାଜଧାନୀରେ ଗଢ଼ିଲା ଇଲେକ୍ଟ୍ରିକ୍ ବସ୍। ମୋ ବସ୍ରେ 50ଟି ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବା ନେଇ ପୂର୍ବରୁ ରହିଥିଲା ଯୋଜନା। ଡେମୋ ପାଇଁ ଗୋଟିଏ ବସ୍ ଆସିଥିବା ବେଳେ ପ୍ରତି ରୁଟ୍ରେ ଆଜିଠୁ ଗଢ଼ିଲା ଇଲେକ୍ଟ୍ରିକ୍ ବସ୍। ଇଲେକ୍ଟ୍ରିକ୍ ବସ୍ ଯୋଗାଇ ଦେବା ପାଇଁ ଟେଣ୍ଡର ଡାକିଥିବା କମ୍ପାନୀ ପକ୍ଷରୁ ଆରମ୍ଭ ହୋଇଛି ବସ୍ ସେବା। କିଭଳି ଭାବେ କେଉଁ କେଉଁ ରୁଟ୍ରେ ଗଢ଼ିବ ସେ ନେଇ ଚାଲିଛି ଟ୍ରାଏଲ୍। ପ୍ରଥମ ପର୍ଯ୍ୟାୟରେ ବିନା ଯାତ୍ରୀରେ ଚାଲୁଛି ବସ୍। ପେଟ୍ରୋଲ ବଞ୍ଚାଇବା ସହ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ପରିବେଶକୁ ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ଯୋଜନା ରହିଛି। ଆସନ୍ତା 6 ମାସ ଭିତରେ ଏହି ବସ୍ ଗଢ଼ିବା ନେଇ କ୍ରୁଟ୍ ପକ୍ଷରୁ କୁହାଯାଇଛି।